ସାଙ୍ଗମାନେ ଏଠି ମୋର କରେଇରେ ତେଲ ପକାଇ ଦେଇଥିଲି, ତେଲ ବି ଗରମ ହେଇଯାଇଥିଲା। ମାଛ ଦେଇକି ମାଛକୁ ଭଲସେ ଫ୍ରାଏ କରିନେଲି। ଦେଖନ୍ତୁ ମାଛ ଫ୍ରାଏ ହେଇସାରିଲା ପରେ ସେଇ ତେଲରେ ମୁଁ ଆଳୁ ଭାଜିଦେଲି। ତାପରେ ସେଠି ଦେଖନ୍ତୁ ପିଆଜ ଦେଇଦେଲି, ପିଆଜ ଆଉ ତେଜପତ୍ର ଦେଇକି ତାକୁ ଭଲସେ ଫ୍ରାଏ କରିଦେଲି। ତାପରେ ରସୁଣ ଆଉ ସୋରିଷର ପେଷ୍ଟ ଦେଇଦେଲି, ତାକୁ ବି ଭଲସେ ମିକ୍ସ କରିଦେଇକି ସେଥିରେ 3ଟା ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି ତାକୁ ଦେଇଦେଲି। ହଳଦୀ ଗୁଣ୍ଡ ଲୁଣ ସବୁ ଦେଇକି ଭଲସେ ମିକ୍ସ କରିଦେଲି। ତାପରେ ଦେଖନ୍ତୁ ଏଠି ମୁଁ ଟିକେ ପାଣି ଦେଇଦେଲି, ସୋରିଷ ଲାଗିଯିବ ବୋଲି ଟିକେ ପାଣି ଦେଇକି ତାକୁ ଭଲସେ ପେଷ୍ଟ କରିଦେଲି। ତାପରେ ଦେଖନ୍ତୁ ଏଠି ମୁଁ ଭଲସେ ଟମାଟୋ ସଫ୍ଟ ହେବା ପରେ ଲଙ୍କା ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ପରେ ଜିରା ଗୁଣ୍ଡ ଦେଇଦେଲି। ଜିରା ଗୁଣ୍ଡ ପରେ ଏଠି ମୁଁ କ'ଣ କରିବି ନା 3 ଖଣ୍ଡ ଆମ୍ବୁଲ ମୁଁ ନେଇକି ପକାଇଦେବି। ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ପକାଇବେ। ଆମ୍ବୁଲ ହେଇସାରିଲା ପରେ ଆଦେହରେ ଆଳୁ ଦେଇକି ଆପଣମାନେ କଷିଦେବେ। ମୋ ସାଙ୍ଗମାନେ ଏଠି ଭୁଲି ଯାଇଥିଲେ ଆଳୁ ଦେଇନଥିଲି, ପାଣି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆଳୁ ପାଣି ଦେଲି। ତାପରେ ଏବେ ଟିକେ ସମୟ ୱେଟ୍ କରିବା ଆଉ ତାକୁ ଢାଙ୍କୁଣି ଲଗାଇଦେବା। ଢାଙ୍କୁଣି ଲଗାଇଦେଲି ଦେଖନ୍ତୁ ସାଙ୍ଗମାନେ। ତାପରେ ଦେଖନ୍ତୁ ଏବେ ଝୋଳ ଫୁଟିଗଲା, ମାଛ ଦେଇଦେବି। ମାଛ ଦେଇ ସାରିଲା ପରେ ଝୋଳ ବି ଫୁଟି ଯାଇଛି। ଏଥିରେ ଧଣିଆ ପତ୍ର ଦେଇ ଗାର୍ନିସିଂ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।